ବ୍ୟାଟେରୀ ଗାଡ଼ି କିଣୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କ ସହ ଘଟିପାରେ ସାଂଘାତିକ ଘଟଣା। ଏଭଳି କହିବାର କାରଣ, ଗତ କିଛିଦିନ ତଳେ ଭୁବନେଶ୍ୱର ପରଶୁରାମ ମହାରଣା ନାମକ ଜଣେ ବ୍ୟକ୍ତି ଓକିନାୱା କମ୍ପାନୀର ଏକ ବ୍ୟାଟେରୀ ଚାଳିତ ଗାଡ଼ି କିଣିଥିଲେ, କିନ୍ତୁ ଚାର୍ଜ ବସାଇଥିବା ବେଳେ ହଠାତ୍ ଫାଟିଲା ବ୍ୟାଟେରୀ, ଫଳରେ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଘର କଳା ହେବା ସହ ଘରର ଆସବାବ ଜିନିଷ ମଧ୍ୟ ପୋଡ଼ିଯାଇଛି। ପ୍ରଥମରେ ହିଁ ତା'ର ଘରେ ପଶୁ ପଶୁ ଚାଳ ବାଜିବା ଭଳିଆ ପ୍ରଥମ ବ୍ୟାଟେରୀ ତା ମାନେ ମାନେ ରୋଡ଼ରେ ଡାଉନ ମାନେ ଇଏ ହେଇଗଲା, ହଁ ସର୍ଟ ହେଇଗଲା, ତ ସେ ଚାଲିଲାନି। ତାପରେ ସେଇ କମ୍ପାନୀକି ସେ ବ୍ୟାଟେରୀ ଫେରାଇଲୁ, ଫେରାଇଲା ପରେ ସେ ଆଉ ଗୋଟେ ବ୍ୟାଟେରୀ ରିପ୍ଲେସ୍ କଲା, ଗାଇଡ଼ଲାଇନ୍ ମାନିକି ସେ ଚଳେ। ଆଉ ରାତି ଥଣ୍ଡା ହେଲା ପରେ ଇଞ୍ଜିନ୍ ସେ ଆସିକି 11:30ରେ ଚାର୍ଜ ବସେଇକି ଯାଇଛି। 12:30 12:30-12:40 ଭିତରେ ସେ ହଠାତ୍ ବର୍ଷ୍ଟ ହେଇକି ଜଳିଗଲା। ଏହି ଦୁର୍ଘଟଣାକୁ 15 ଦିନ ବିତି ଯାଇଥିଲେ ବି କମ୍ପାନୀ ପକ୍ଷରୁ ଆର୍ଥିକ ରାଶି ସହାୟତା କି ଗାଡ଼ିର ମେଣ୍ଟେନାନ୍ସ ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ସେପଟେ ପେଟ୍ରୋଲ ଦର ବଢ଼ୁଥିବା ବେଳେ ବ୍ୟାଟେରୀ ଚାଳିତ ଗାଡ଼ିର ଚାହିଦା ମଧ୍ୟ ବଢ଼ୁଛି, କିନ୍ତୁ ସେ ଗାଡ଼ି କେତେ ସୁରକ୍ଷିତ ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ତ ଯେମିତି କ୍ଷୟକ୍ଷତିରେ ପଡ଼ିଲି ଏବେ ବ୍ୟାଟେରୀ ଗାଡ଼ି ଆଣିକି, ଅନ୍ତତଃ ମୋର ଗୋଟେ ସନ୍ଦେଶ ଦେବାକୁ ଚାହେଁ ଯେ ବର୍ତ୍ତମାନ ଆର ଯେମାନେ ଗାଡ଼ି ଅଥରିଟି ଏନସ୍ୟୁର କରନ୍ତୁ, ହଁ ଯେ ଏଇଟା ଆର ଗାଡ଼ି ଅଥରିଟି MBA ହଉ କି ଗଭର୍ଣ୍ଣମେଣ୍ଟର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ, ଯେଉଁମାନେ ବି ଅଥରିଟି ଭାବୁଛନ୍ତି ଏଇ ବାବଦରେ, କିନ୍ତୁ ଏଇଟା ତ ଲାଇସେନ୍ସ କରିବାକୁ ପଡ଼େନି କି କିଛି ପଡ଼େନି, ସେଇ ବି ଗୋଟେ ଅସୁବିଧା। ଆଉ କିନ୍ତୁ ଏତେ ଯେଉଁଟା ତ ପେଟ୍ରୋନାଇଜ୍ କରାହେଉଛି ଯେ ଯେହେତୁ ଏଇଟା ପଲ୍ୟୁସନ୍ ଫ୍ରି ଏସେ, ତାହେଲେ ଦେ ସୁଡ଼ ଏନସ୍ୟୁର ଦ ବ୍ୟାଟେରୀ ଇଜ୍ ସେଫ୍। ଏହି ଘଟଣା ବ୍ୟାଟେରୀ ଗାଡ଼ି ସହ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗାଡ଼ି ବିକିବା ବେଳେ ଗାଡ଼ି ଓ ଚାଳକଙ୍କ ସୁରକ୍ଷା ପ୍ରତି ଇଲେକ୍ଟ୍ରିକାଲ ଭେହିକିଲ୍ କମ୍ପାନୀ ଏବଂ ପରିବହନ ବିଭାଗ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ନଚେତ୍ ଚାଲିଯାଇପାରେ ମୂଲ୍ୟବାନ ଜୀବନ। ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।